ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ବୁଲି ଆସିଛୁ ମା ଦକ୍ଷିଣକାଳୀ ମନ୍ଦିର। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ମୁରୁଜ ପଡ଼ିଛି। ଚାଲନ୍ତୁ ମନ୍ଦିର ଦର୍ଶନ କରିବା ମା ଦକ୍ଷିଣକାଳୀଙ୍କୁ। ମୁଁ ଏଠି ଚଉରା ପାଖରେ ଅଛି, ଆପଣ ଦେଖିପାରୁଥିବେ ଚଉରା ବୃନ୍ଦାବତୀ, ମା ବୃନ୍ଦାବତୀ କେତେ ବଢ଼ିଆ ସେ ସଜା ହେଇଛି, କେତେ ବଢ଼ିଆ ମୁରୁଜ ପଡ଼ିଛି। ଫଟୋ ମୁଁ ଏଠି ଦୀପ ଲଗାଉଛି ମାଆଙ୍କୁ ସ୍ମରଣ କରିକି। ମୁଁ ଏଠି ମାଆଙ୍କ ପାଖରେ ଦୀପ ଲଗାଉଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁରୁଜ ପଡ଼ିଛି, କେତେ ବଢ଼ିଆ ମୁରୁଜ। ମାଆଙ୍କର ଆଖି ଅଙ୍କା ହେଇଛି କେତେ ସୁନ୍ଦର ଭାବରେ। ଟିକେ ଦର୍ଶନ କରି ଟିକେ ବସି ପଡ଼ିବା। ପୂଜା ସରିଲାଣି, ଟିକେ ମୁଁ ବସି ପଡ଼ୁଛି ଏଠି ଆରାମସେ 5-10 ମିନିଟ୍ ମାଆଙ୍କ ପାଖରେ। ପରେ ଆମେ ଘରକୁ ଯିବା। ଦେଖୁନ ନା। ଆଣୁଛି ଅନଉନ। ଝିଅ, ଝିଅ। ସମୟରେ ଆପଣମାନେ ଦର୍ଶନ କରିବେ ଦେଖନ୍ତୁ ମାଙ୍କ ମନ୍ଦିର। ମାଙ୍କୁ ଦର୍ଶନ କରନ୍ତୁ ସମସ୍ତେ, ଅପେକ୍ଷା କରନ୍ତୁ, ଦେଖିବେ। ଏଇଠି ଦେଖନ୍ତୁ ମାଙ୍କର କେତେ ବଢ଼ିଆ ଦେଖାଯାଉଛନ୍ତି ମା। ଫୁଲରେ ସଜା ହେଇଛି ମାଙ୍କୁ। ମାଙ୍କର ସୁନ୍ଦର ଦେଖାଯାଉଛନ୍ତି ମା। ସମସ୍ତଙ୍କୁ ମୁଁ କହିବି, ଏଇ ମନ୍ଦିରକୁ ଆସନ୍ତୁ, ବୁଲିକି ଯାଆନ୍ତୁ, କେତେ ଶାନ୍ତି ମିଳିବ ଆପଣଙ୍କୁ ସତରେ। ଆସନ୍ତୁ ଆମେ ବୁଲିଯିବା ଏବେ କାହିଁ ରୂପା ପେଣ୍ଟ ଭଳିଆ ଆଉଛ ହାତ ହଲେଇ। ଦକ୍ଷିଣକାଳୀ ମନ୍ଦିର। ଦକ୍ଷିଣକାଳୀ ମନ୍ଦିର ଦର୍ଶନ ପରେ ଆମେ ଏଠି ଆସିକି ପହଞ୍ଚିଛୁ। ଆସନ୍ତୁ ଆପଣମାନେ ବି ଦର୍ଶନ ଭିତରକୁ ବୋଧେ କରନ୍ତୁ। ଫୋନ୍ ଆଲାଉ ନାହିଁ। କାର୍ତ୍ତିକ ମାସରେ କି ଭାଗ୍ୟ ସତରେ, କାର୍ତ୍ତିକ ବୋଉ। ମାସରେ ସବୁ ମନ୍ଦିର ଯାଇ ଦର୍ଶନ କରି ପ୍ରଭୁଙ୍କୁ ବହୁତ ଭଲ ଲାଗେ ସତରେ। ବୁଲୁ ଗଳି ବହୁତ ପଡ଼ିଥାନ୍ତି। ବଢ଼ିଆ ମନ୍ଦିର। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ବହୁତ ବଢ଼ିଆ ମନ୍ଦିର। କେହି ନାହାନ୍ତି ମନ୍ଦିରରେ। ସତରେ ଇଚ୍ଛା ହେଉଛି ମନ୍ଦିର ଛାଡ଼ିକି କି ସୁନ୍ଦର ନ ଯିବାକୁ, ଏଇଠି ହିଁ ବସିକି ଠାକୁରଙ୍କୁ କି ଦେଖିବାକୁ ଇଚ୍ଛା ସୁନ୍ଦର ହେଉଛି। ଦେଖାଯାଉଛନ୍ତି ଏଠି କେତେ ଭଗବାନ। ସୁନ୍ଦର ଲାଗୁଛନ୍ତି ପ୍ରଭୁ। ଦେଖ। ଆପଣମାନେ ଦେଖନ୍ତୁ। ଚାଲ, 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 ଆଗକୁ ଚାଲ, ଆଗକୁ ଚାଲ ନା।